ନମସ୍କାର ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ଏକ ନୂତନ ଧରଣର ଭିଡ଼ିଓ, ଯାହାକି ଆପଣଙ୍କ ଜୀବନ ଅତ୍ୟନ୍ତ ଫଳପ୍ରଦ ହୋଇଯିବ। ତେଣୁ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଜୀବନରେ ଅତ୍ୟନ୍ତ ମୂଲ୍ୟବାନ ପାଞ୍ଚଟି ଉପାୟ ଜାଣନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର୍, କମେଣ୍ଟ କରିବାକୁ ଜମା ମିସ୍ କରିବେନି। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିବେ ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଯାହାଫଳରେ ଆପଣ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ବହୁ ସମୟରେ ଆମେ କୌଣସି କଥାକୁ ଭାବି ଏକାକୀ ଅନୁଭବ କରିଥାଉ ଓ ନିଜର ଲାଇଫ୍ ବିଷୟରେ ଭାବି ଦୁଃଖିତ ହୋଇଥାଉ। ସେତେବେଳେ ନିଜକୁ ଲାଗିଥାଏ ଯେପରି ମୋ ଠାରୁ ଦୁଃଖିତ ଓ ଖରାପ ବ୍ୟକ୍ତି ଏଇ ଦୁନିଆରେ କେହି ବି ନାହିଁ। ମୋର ପରିବାର ଓ ସାଇ ପଡ଼ିଶା ସବୁ ଖୁସି ଅଛନ୍ତି କେବଳ ମୋତେ ଛାଡ଼ିକି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏପରି ପାଞ୍ଚଟି ଉପାୟ କହିବି, ଯାହାଦ୍ୱାରା ଆପଣ ଆଉ ଜୀବନରେ କେବେ ବି ଦୁଃଖିତ ହେବେ ନାହିଁ। ତେବେ କ'ଣ ସେହି ଉପାୟ ଜାଣନ୍ତୁ। ପ୍ରଥମ ଉପାୟ, ଯାହାକି ଏକ୍ସରସାଇଜ୍। ଏହା ମୁଁ ନୁହଁ, ସାଇନ୍ସ ମଧ୍ୟ କହିଛି ଯେ ଏକ୍ସରସାଇଜ୍ କରିବା ଦ୍ୱାରା ଆମର ବ୍ଲଡ୍ ସର୍କୁଲେସନ୍ ଭଲ ଚାଲିଥାଏ, ଯାହାଦ୍ୱାରା ଶରୀର ସୁସ୍ଥ ରହିବା ସହିତ ଆପଣ ମଧ୍ୟ ସୁଖୀ ରହିପାରିବେ। ଏହା ପୁଣି ସକାଳ ସମୟରେ କରିବା ଉଚିତ, ଦିନବେଳେ ନୁହେଁ। ଏକ୍ସରସାଇଜ୍ ଅର୍ଥାତ୍ ଦୌଡ଼ିବା, ଜିମ୍ ଯିବା ଇତ୍ୟାଦି ନୁହେଁ। ସକାଳୁ କିଛି କାର୍ଯ୍ୟ ଯେପରି ଗଛରେ ପାଣି ଦେବା, ଘର ଝାଡ଼ୁ ମାରିବା, ଅର୍ଥାତ୍ ସକାଳୁ କିଛି ବାଟ ଅତିକ୍ରମ କରିବା ଦ୍ୱାରା ମଧ୍ୟ ଅନେକ ଲାଭ ମିଳିଥାଏ। ଦ୍ୱିତୀୟ ଉପାୟ ହେଉଛି ଏଭ୍ରିଥିଙ୍ଗ୍ ଇଜ୍ ଟେମ୍ପୋରାରୀ, ଅର୍ଥାତ୍ ଏହା ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଏ ଦୁନିଆରେ କିଛି ବି ପର୍ମାନେଣ୍ଟ ନୁହେଁ, ସବୁକିଛି ପୁନଃଚକ୍ରଣ ଅଟେ। ଯେପରି ଦିନ ପରେ ରାତି ଆସିଥାଏ, ଡିସେମ୍ବର ପରେ ଜାନୁଆରୀ ଆସିଥାଏ, ଅର୍ଥାତ୍ ସବୁକିଛି ପରିବର୍ତ୍ତନଶୀଳ ଅଟେ, କିଛି ବି ପର୍ମାନେଣ୍ଟ ବା ସ୍ଥିର ନୁହେଁ। ତ ଏହିଭଳି ପରିସ୍ଥିତିରେ ଆପଣଙ୍କ ସହିତ କିଛି ଖରାପ ହୋଇଥିଲେ ପର୍ମାନେଣ୍ଟ କ'ଣ ପାଇଁ ଭାବି ନେଇଥାନ୍ତି? ଏପରି ଭାବନ୍ତୁ ଯେ ଆଜି ମୋ ସହିତ ଖରାପ ହେଲା, କାଳେ ଆସନ୍ତାକାଲି ମଧ୍ୟ ଖରାପ ହେବ କି? କିନ୍ତୁ ଏପରି ଭାବନ୍ତୁ ନାହିଁ, କାରଣ ଦୁଃଖ ପରେ ସୁଖ ମଧ୍ୟ ଆସିଥାଏ, ଏକଥା ସମସ୍ତେ ଜାଣନ୍ତି। ଏମିତିରେ ଆପଣ ହାର ମାନି ନେବେ ତ କିଛି ବି ଫାଇଦା ହେବ ନାହିଁ, ହାତରେ ହାତ ନ ରଖି ଆଗେଇ ଚାଲ। ତୃତୀୟ ଉପାୟଟି ହେଉଛି ଟ୍ରେଜର୍ ୟୋର୍ ଏକ୍ସପିରିଏନ୍ସ ମୋର୍ ଦେନ୍ ୟୋର୍ ପଜେସନ୍, ଅର୍ଥାତ୍ କୌଣସି ଦ୍ରବ୍ୟକୁ ଏକ୍ସପିରିଏନ୍ସ କରିବା ବା ନିଜର କରିବା ଶିଖ। କିଛି ଜିନିଷକୁ ଭାବିବା ବା ଦେଖିବା ଦ୍ୱାରା ଯେତିକି ଆନନ୍ଦ ମିଳିନଥାଏ, ତାହାକୁ ଅନୁଭବ କରିବା ଦ୍ୱାରା ତାଠାରୁ ଅଧିକ ଆନନ୍ଦ ମିଳିଥାଏ। ଯେପରିକି ଆପଣଙ୍କୁ ଯେତେବେଳେ ବହୁତ ଜୋରରେ ଭୋକ ଲାଗିଥାଏ, ଆପଣ ହୋଟେଲ ଯାଇ ଚିକେନ୍ ପକୋଡ଼ା ମଗାଇଲେ ତାହା ପ୍ଲେଟ୍ରେ ଥିବା ପର୍ଯ୍ୟନ୍ତ କ'ଣ ଆପଣଙ୍କ ପେଟ ପୁରିଯିବ? ନା, ତାକୁ ନ ଖାଇବା ପର୍ଯ୍ୟନ୍ତ କେବେ ବି ପେଟ ପୁରିବ ନାହିଁ। ଧରାଯାଉ ଯେତେବେଳେ ଆପଣ କୌଣସି ସୁନ୍ଦର ସ୍ଥାନକୁ ବୁଲିବାକୁ ଯାଇଛନ୍ତି, ସେଠାକାର ପରିବେଶ ଆପଣଙ୍କୁ ବହୁତ ଭଲ ଲାଗିଲା, ତେବେ ସେହି ସ୍ଥାନର ଫଟୋ ଓ ଭିଡ଼ିଓ ଉଠାଇ ନେଇ ଆସିଲେ। କିନ୍ତୁ ଯେତେବେଳେ ଘରେ ସେହି ଭିଡ଼ିଓ ଓ ଫଟୋ ଦେଖନ୍ତି, ତାହା ଅଲଗା ଲାଗିଥାଏ। କହିବାର ଅର୍ଥ ଯେ ସେହି ସ୍ଥାନରେ ଥିବା ପର୍ଯ୍ୟନ୍ତ ତାହାର ଅନୁଭବ କରିପାରିବେ, ଯାହାକି ଫଟୋ ଓ ଭିଡ଼ିଓରେ ଏପରି ଅନୁଭବ କରିବା ଅସମ୍ଭବ। ଚତୁର୍ଥ ଉପାୟ ହେଉଛି ଡୋଣ୍ଟ କମ୍ପେୟାର୍ ୟୋର୍ ସେଲ୍ଫ, ଅର୍ଥାତ୍ ନିଜେ ନିଜକୁ କେବେ ମଧ୍ୟ ତୁଳନା କର ନାହିଁ। ଏହା ଆମର ସବୁଠାରୁ ଖରାପ ଅଭ୍ୟାସ ଅଟେ। ମୁଁ କ'ଣ ପାଇଁ ଧନୀ ହେଲି ନାହିଁ, ମୋର କ'ଣ ପାଇଁ ତା'ପରି ଘର ନାହିଁ, ସେ କ'ଣ ପାଇଁ ଭଲ ପଢ଼େ କିନ୍ତୁ ମୁଁ କ'ଣ ପାଇଁ ପଢ଼ିପାରେ ନାହିଁ, ସେ ମୋ ଠାରୁ ଅଧିକ ନମ୍ବର କ'ଣ ପାଇଁ ରଖିଲା, ମୁଁ କାହିଁକି ରଖିପାରିଲି ନାହିଁ, ସେ ଏତେ ସୁନ୍ଦର କାହିଁକି, ମୁଁ କ'ଣ ପାଇଁ ସୁନ୍ଦର ନୁହେଁ। ଏପରି ତୁଳନା କରିବା ଦ୍ୱାରା ଦୁଇଟି ଘଟଣା ଘଟିଥାଏ, ମୁଁ ତା'ଠାରୁ ଭଲ ବା ଉଚ୍ଚ ହେବି ବା ମୁଁ ତା'ଠାରୁ ଖରାପ ସାବ୍ୟସ୍ତ ହେବି। ଉତ୍ତମ ହେବା ଦ୍ୱାରା ଆମେ ଘମଣ୍ଡି ହୋଇଯିବୁ ଯେ ମୋ ଠାରୁ ଭଲ କେହି ନାହାନ୍ତି, ମୁଁ ସବୁଠାରୁ ଉଚ୍ଚ ବ୍ୟକ୍ତି ଅଟେ। କିନ୍ତୁ ଖରାପ ହେଲେ ଜୀବନରେ ତା'ଠାରୁ ମଧ୍ୟ ମନ୍ଦ ହୋଇଥାଏ। ତେଣୁ ନା ଆପଣ ନିଜକୁ କାହା ସହିତ ତୁଳନା କରନ୍ତୁ, ନା କି ଅନ୍ୟ ସହିତ ନିଜକୁ ତୁଳନା କରନ୍ତୁ। ପଞ୍ଚମ ଉପାୟଟି ହେଉଛି ମେକ୍ ଆଡ଼ଜଷ୍ଟମେଣ୍ଟ, ଅର୍ଥାତ୍ ଜୀବନରେ ଆଡ଼ଜଷ୍ଟ କରିବାର ଅଭ୍ୟାସ ଶିଖି ନିଅନ୍ତୁ, ଏହା ବହୁତ ଉପଯୋଗୀ ଅଟେ। ସବୁକିଛି ଆପଣଙ୍କ କଥାରେ ଚାଲିବ ନାହିଁ, କିଛି ଲୋକେ ଗୋଟିଏ କଥା ଓ ଆପଣ ଗୋଟିଏ କହୁଛନ୍ତି ତ ତାହା ଅମାନ୍ୟ ଅଟେ। ତେଣୁ ସେହିପରି ଅବସ୍ଥାରେ ନିଜକୁ ଆଡ଼ଜଷ୍ଟ କରିବାକୁ ହେବ, ଯାହାଦ୍ୱାରା ଆଗକୁ ହେବାକୁ ଯାଉଥିବା କଳିକଜିଆ ଗଣ୍ଡଗୋଳ ସେଠାରେ ହିଁ ରହିଯିବ।
ଜୀବନ ଏକ ଏକ୍ଜାମ୍ ଭଳି ସବୁବେଳେ ଆପଣଙ୍କ ପରୀକ୍ଷା ନେଇ ଚାଲିଥାଏ। କେତେବେଳେ ଆପଣ ସେହି ପରୀକ୍ଷାରେ ପାସ୍ ହୋଇଯାଆନ୍ତି ତ କେତେବେଳେ ଫେଲ୍ ହୋଇଥାନ୍ତି। ତେଣୁ ଜୀବନରେ ଆଡ଼ଜଷ୍ଟ କରିବା ଶିଖନ୍ତୁ, ଦେଖିବେ ସବୁକିଛି ଆଡ଼ଜଷ୍ଟ ହୋଇ ଆପଣଙ୍କ ଜୀବନ ସୁଖରେ ଭରପୁର ହୋଇଯିବ। ଏହି ବର୍ଷର ସମସ୍ତ ଘଟଣାକୁ ଭୁଲିଯାଇ ନୂତନ ବର୍ଷର ନୂତନ ଆଶା ନୂତନ ସ୍ୱପ୍ନର ଶୁଭେଚ୍ଛାକୁ ଗ୍ରହଣ କରନ୍ତୁ, ଯାହାକି ଆପଣଙ୍କ ଜୀବନ ଚିର ସୁଖମୟ ହୋଇଯିବ। ଗଡ଼୍ ବ୍ଲେସ୍ ୟୁ, ହାପି ନ୍ୟୁ ଇୟର୍, ଧନ୍ୟବାଦ।